ବର୍ତ୍ତମାନ ମୁଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ସ୍କୁଲ ମ୍ୟାନେଜମେଣ୍ଟ ଆଣ୍ଡ ଇଭାଲୁଏସନର ଭିଡ଼ିଓଟି ଅପଲୋଡ଼ କରୁଛି। ଯେହେତୁ ପ୍ରୁଫ୍ ସହିତ ସମସ୍ତ ଭିଡ଼ିଓର କ୍ୱେଶ୍ଚିନ୍ ଅପଲୋଡ଼ କରୁଛି, ସବୁ କ୍ୱେଶ୍ଚିନ୍ର ପ୍ରୁଫ୍ ମୋ ପାଖରେ ନଥିବାରୁ ଯେତିକି ମୁଁ ବିଭିନ୍ନ ପ୍ରକାର ବହିରୁ ସଂଗ୍ରହ କରିଛି ବା ତା'ର ପ୍ରୁଫ୍ ଅଛି ସେତିକି ଅପଲୋଡ଼ କରୁଛି। ବାକି ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି, ତେଣୁକରି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ।